ଦେଖନ୍ତୁ ସାର୍, ସେ ପିଲାବେଳରୁ ବହୁତ ପରିଶ୍ରମୀ ଥିଲା। ସେ ରାତି ନିଦ ଲାଗିବା ପର୍ଯ୍ୟନ୍ତ ପଢ଼ୁଥିଲା, ଗୋଟେ ହଉ ଦୁଇଟା ହଉ ସେ ପାଠ ପଢ଼ୁଥିଲା। ଏବଂ ତାଠାରୁ ବଡ଼ କଥା ହେଲା ତାର ସେଇ ଗୁରୁଜନଙ୍କୁ ଯେଉଁ ସମ୍ମାନ। ମୋ ନାଁ ହେଉଛି ଟିକେଲାଲ ଚାନ୍ଦ, ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାତୁପୁରୀ ଲାଦରପାଲି ଅତାବିରା ବରଗଡ଼ ଜିଲ୍ଲା। ପ୍ରକୃତରେ ଆଜିର ଯେଉଁ ସୁନ୍ଦର ଏକ ପ୍ରୋଗ୍ରାମ ପଣ୍ଡିତ ଗୋବନ୍ଧୁ ଦାସଙ୍କ ତାଙ୍କର ଯେଉଁ ତ୍ୟାଗ, ତାଙ୍କର ସେ ଯେଉଁ ସେବା ପାଇଁ ଯେଉଁ ଆଜି ସୁନ୍ଦର ପ୍ରୋଗ୍ରାମ ମେଧାବୃତ୍ତି ପ୍ରୋଗ୍ରାମ କରାଯାଇଥିଲା, ସେଥିରେ ସତ୍ୟସୁତାର ସାର୍ ଆମ ମ୍ୟାଟ୍ରିକ୍ ଟପର ଶୁଭଙ୍କର ସାହୁଙ୍କୁ 1,00,000 ଟଙ୍କା ପୁରସ୍କାର ରାଶି ଆଜି ପ୍ରଦାନ କଲେ। ପ୍ରକୃତରେ ଏହି କାର୍ଯ୍ୟକ୍ରମକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଆମ ଷ୍ଟୁଡ଼େଣ୍ଟ ଶୁଭଙ୍କର ସାହୁ ସମଗ୍ର ରାଜ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ନିଜକୁ ନିଶ୍ଚିତ ଭାବେ ନିଜର ଅଞ୍ଚଳର ଗୌରବ ରକ୍ଷା କରିଥିବାରୁ ନିଜକୁ ମୁଁ ଧନ୍ୟ ମଧ୍ୟ ମନେ କରୁଛି। ସତ୍ୟସୁତାର ସାହେ ଯେଉଁ ଲକ୍ଷ୍ୟ ନେଇ ପିଲାମାନଙ୍କ ପାଇଁ ଯେଉଁ ତାଙ୍କର ଉଚ୍ଚ ଶିକ୍ଷା ପାଇଁ ଯେଉଁ ଏକ ଆନ୍ଦୋଳନ ନେଇଛନ୍ତି ଯେ ପିଲାମାନେ କେମିତି ଆଗକୁ ବଢ଼ିବେ, ପାଠ ପଢ଼ିବେ, ତା ସହିତ ଯେଉଁ ମୁଁ ମଧ୍ୟ ଅଭିଭାବକ ହେବି, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ମୁଁ ମୋ ହୃଦୟରୁ ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି ଏବଂ ଶୁଭଙ୍କର ସାହୁଙ୍କୁ ମୁଁ ମୋ ଶୁଭାଶୀର୍ବାଦ ଦେଉଛି ଯେ ସେ ଆଗକୁ ଜଣେ ଭଲ ମଣିଷ ହେଉ। ଦେଖନ୍ତୁ ସାର୍, ସେ ପିଲାବେଳରୁ ବହୁତ ପରିଶ୍ରମୀ ଥିଲା। ସେ ରାତି ନିଦ ଲାଗିବା ପର୍ଯ୍ୟନ୍ତ ପଢ଼ୁଥିଲା, ଗୋଟେ ହଉ ଦୁଇଟା ହଉ ସେ ପାଠ ପଢ଼ୁଥିଲା। ଏବଂ ତାଠାରୁ ବଡ଼ କଥା ହେଲା ତାର ସେଇ ଗୁରୁଜନଙ୍କୁ ଯେଉଁ ସମ୍ମାନ। ସେ ସବୁବେଳେ ଗୁରୁଜନଙ୍କୁ ସମ୍ମାନ ଦେଉଥିଲା, ସବୁ ଗୁରୁଜନଙ୍କ କଥା ମାନୁଥିଲା ଏବଂ ପରିଶ୍ରମ। ଯେତେବେଳେ 9ମ ଶ୍ରେଣୀରେ ତାର ଗୋଡ଼ ଭାଙ୍ଗି ଯାଇଥିଲା, ସ୍କୁଲକୁ ଆସିପାରୁନଥିଲା, ସେଇ ସମୟରେ ମଧ୍ୟ ସେ ଘରେ ଥାଇକି ପରିଶ୍ରମ କରୁଥିଲା, ପାଠ ପଢ଼ୁଥିଲା। ଯାହା କିଛି ଡାଉଟ୍ ହୁଏ ଶିକ୍ଷକମାନଙ୍କୁ ଫୋନ୍ରେ ପଚାରି ତାଙ୍କର ତା ଡାଉଟ୍ କ୍ଲିୟର କରୁଥିଲା ଏବଂ ବହୁତ ପରିଶ୍ରମୀ ଥିଲା ସେ।